अरे कोण आहे अरे झारिया अरे अशी गलू आज तू का धुरलो तुम्ही रे ଅଧିକ ହେଇଯାଇଛି ଆରେ ତୁ ଜାଣିଛୁ ନା ନାଇଁ ଆମ ଗ୍ରାମକୁ ଠାକୁର ଆସିଛନ୍ତି ଆରେ ଜାଣିଛୁ ତ ଏତେ କାହିଁ ପିଉଥିଲୁ ଓ ମାଗଣାରେ ମିଳିଗଲା ପିଇଦେଲୁ ନାଇଁ ତ ଝାଡୁ କରିପାରିବୁ ନାହିଁ ନା ନା ତୁ କରିପାରିବୁ ନାହିଁ ତୋ ସ୍ତ୍ରୀ କି ଡାକ ହଁ ହଁ Maria Cultura
terus tidak asinglah. Halo Maratha, ଶୁଣୁ ଆମ ଗ୍ରାମକୁ ଠାକୁର ଆସିଛନ୍ତି। ଆଉ ତ ସ୍ୱାମୀ ତ ପିଇକି ପୁରା ଟଳଟଳ ହଉଛି, ସେ ସଫା କରି ପାରିବ ନାହିଁ। ତୁ ଟିକେ ସଫା କରିଦେ। ହଉ ଆମର ସଫା କରିଦେଲୁ।